ଅଛି ଭାଗବତ ଅଚିନ୍ତ ଈଶ୍ୱର ବୁଦ୍ଧି ଅଛି ସେଇ ଭାଗବତ ଅର୍ଥ ଜାଣେ ସେଇ ଭାଗବତ ତତ୍ତ୍ୱ ଜାଣେ ଭକ୍ତିଆ ଏଇ ରାଜ୍ୟ ଭକ୍ତିଆ ଭାଗବତ ରାଜ୍ୟ ତାହା ନହେଲେ ସେଥିପାଇଁ ଯାହା ଭାଗବତ ବଡ଼ ବୈଷ୍ଣବର ସ୍ଥାନୀ ଏକାନ୍ତ ଆଶ୍ରୟ କରୁ ଚୈତନ୍ୟ ଚରଣୀ ପାଇଛି ସେ ଚୈତନ୍ୟ ମହାପ୍ରଭୁଙ୍କର ଚରଣାର ବିନ୍ଦର ଏକାନ୍ତ ଆଶ୍ରିତ ହେବା କାରଣ ସେ ଜାତି ଜାତି ପ୍ରେମ ଭକ୍ତି ଦେଉଛନ୍ତି ସେ ଭକ୍ତି ଲାଭ ହେଲେ ଭାଗବତ ବୁଝିପାରିବ ସେଥିପାଇଁ ଗୌର ପ୍ରିୟଜନ ଚୈତନ୍ୟ ମହାପ୍ରଭୁଙ୍କର ପ୍ରିୟ ଗୌର ଭକ୍ତ ଆଚାର୍ଯ୍ୟ ଗୁରୁବର୍ଗ ସେ ତାଙ୍କ ପାଠକୁ ଯାଇ ଭକ୍ତ ଭାଗବତ ପାଠକୁ ଯାଇକରି ତାଙ୍କ ରାଙ୍ଗତ୍ୟରେ ତାଙ୍କଠାରୁ ଭାଗବତ ଶ୍ରବଣ କଲେ ତାଙ୍କ କୃପାରୁ ଭାଗବତ ଜାଣିପାରିବ ଜାଣିପାରିବ ନାହିଁ ଭାଗବତ ପର୍ଣ୍ଣ ଦ୍ରବ୍ୟ ବିଶେଷ ନୁହେଁ ସେ ବିଷୟରେ ଆମର ଗୁରୁ ମହାରାଜ ପରମାରାଧ୍ୟ ଗୁରୁଦେବ କହିଛନ୍ତି ଭାଗବତ ସପ୍ତାହ କରୁଛନ୍ତି ପର୍ଣ୍ଣ ଦ୍ରବ୍ୟ କରି ବିକୁଛନ୍ତି ସେଥିପାଇଁ ଶ୍ରୀମଦ ଭାଗବତ ସପ୍ତସ୍କନ୍ଧ ସେ ବିଷୟରେ ଭାଗ ପାଇଛି ମୌନ ବ୍ରତ ଶ୍ରୁତ ତପୋଧ୍ୟୟନମ ସ୍ୱଧର୍ମ ବ୍ୟାଖ୍ୟା ରହୋ ଜପ ସମା ଦୈ ଅପବର୍ଗ୍ୟା ପ୍ରାୟ ପର ପୁରୁଷତେ ତ୍ୱଜିତେନ୍ଦ୍ରିୟାଣ ବାର୍ତ୍ତା ଭବନ୍ତ୍ୟତ ନ ବାତୃତୁ ଦାମ୍ଭିକାଣ ଏ ସପ୍ତସ୍କନ୍ଧ ଭାରତ କହୁଛି ମୌନ ବ୍ରତ ପାଣ୍ଡିତ୍ୟ ତପସ୍ୟା ଅଧ୍ୟୟନ ସ୍ୱଧର୍ମ ଶାସ୍ତ୍ରବ୍ୟାଖ୍ୟା ନିର୍ଜନବାସ ଜପ ଆଉ ସମାଧି ହେଲା ଦଶଟା ଜିନିଷ ଏହି ଦଶଟି ଅପବର୍ଗର ହେତୁ ବୋଲି ପ୍ରସିଦ୍ଧି ଅଛି କିନ୍ତୁ ଏଗୁଡ଼ିକ ପ୍ରାୟ ଅଜିତେନ୍ଦ୍ରିୟ ଗୋଦାସମାନଙ୍କର ଇନ୍ଦ୍ରିୟ ଭୋଗାର୍ଥ ଜୀବିକା ନିର୍ବାହାର୍ଥେ ବ୍ୟବହୃତ ହୋଇଥାଏ ତାତ୍ପର୍ଯ୍ୟ ହେଉଛି ଗ୍ରାମ୍ୟ କଥାରୁ ବିରତି ବ୍ରତ ପାଣ୍ଡିତ୍ୟ ଭାଗବତ ଆଦି ଶାସ୍ତ୍ର ବ୍ୟାଖ୍ୟା ପ୍ରଭୃତି ଦ୍ୱାରା ଗୋସ୍ୱାମୀଗଣ କୃଷ୍ଣେନ୍ଦ୍ରିୟ ତୋଷଣ କରନ୍ତି କିନ୍ତୁ ଇନ୍ଦ୍ରପରାୟଣ ଗୋଦାସଗଣ ଏମାନଙ୍କ ଦ୍ୱାରା ନିଜର ସେମାନଙ୍କର ଦେହ ସମ୍ପର୍କୀୟ ଭୋଗ୍ୟ ସ୍ତ୍ରୀ ପୁତ୍ରମାନଙ୍କ ଇନ୍ଦ୍ରିୟ ତର୍ପଣ କରିବାର ଚେଷ୍ଟା କରନ୍ତି ଏ କଥା ସେଥିପାଇଁ ଭାଗବତ କି ବୁଝିବ ତୁମେ ଭାଗବତୀ ଅଚିନ୍ତ୍ୟ ଈଶ୍ୱର ବୁଦ୍ଧି ଯା ସେ ଜାଣ ଏ ଭାଗବତ ଅର୍ଥ ଭକ୍ତି ନହେଲେ ବୁଝିବ ମନ୍ତ୍ର ଭାଗବତ ବ୍ୟବସାୟ ଶାସ୍ତ୍ର ବିଗଡ଼ିତ ବ୍ୟବସାୟ କରାଯିବ ନା ଶିଷ୍ୟାନ ଅନୁବଘ୍ନିତ ଗ୍ରନ୍ଥାନ୍ ନୈବା ଭେଷେଦ ବହୁ ନ ବ୍ୟାଖ୍ୟାନୁପଯୁଞ୍ଜିତ ନାରମ୍ଭା ନାରଭେଦ କୁଚିତ ସପ୍ତସ୍କନ୍ଧ ଭାଗବତରେ କଥା କହୁଛି ପ୍ରଲୋଭନାଦି ଦ୍ୱାରା ବଳପୂର୍ବକ ଅନଧିକାରୀ ବ୍ୟକ୍ତିକୁ ଶିଷ୍ୟ ରୂପେ ଗ୍ରହଣ କରିବ ନା ଶାସ୍ତ୍ର ବ୍ୟାଖ୍ୟା ଦ୍ୱାରା ଜୀବିକା ନିର୍ବାହ କରିବ ନା ବହୁ ଗ୍ରନ୍ଥ ଅଭ୍ୟାସ ମହାରମ୍ଭା ଆଦିର ଉଦ୍ୟମ ପରିତ୍ୟାଗ କରିବ ଏ ଭାଗବତ ମହାପ୍ରାଣ କହୁଛି ବ୍ରହ୍ମ ବୈବର୍ତ୍ତ ପ୍ରାଣରେ କୁହାଯାଏ ଶୂଦ୍ରାଣାଂ ଶୁଭକାରୀ ଚ ଯୋ ହରେନ୍ନାମ ବିକ୍ରୟୀ ଯୋ ବିଦ୍ୟା ବିକ୍ରୟୀ ବିପ୍ରୋ ବିଷହୀନୋ ଯଥୋରଗା ବିଷ୍ଣୁ ସେବାହୀନ ଶୂଦ୍ରମାନଙ୍କର ପାଚକ ଏବଂ ହରିନାମ ବିଦ୍ୟା ବିକ୍ରୟୀ ବିପ୍ର ବିପ୍ର ନାମରେ ପରିଚିତ ହେଲେ ସୁଦ୍ଧା ବିପ୍ରତ୍ୟରୁ ଭ୍ରଷ୍ଟ ଅଟନ୍ତି ବିଷହୀନ ସର୍ପ ଯେପରି ବାହାରକୁ ସର୍ପାକୃତି ହେଇଥିଲେ ସୁଦ୍ଧା ଅନଭିଜ୍ଞ ଲୋକର ମିଥ୍ୟା ବିଦ୍ୟୁତ୍ ଉତ୍ପାଦନ କରେ କେବଳ କିନ୍ତୁ ପ୍ରକୃତ ପକ୍ଷେ ଦଂଶନ ଦ୍ୱାରା ଲୋକର କୌଣସି ଅନିଷ୍ଟ କରିପାରେ ନା ସେହିପରି ଏ ବିପ୍ରଗଣ ସେମାନଙ୍କର ଅନଭିଜ୍ଞ ମୂର୍ଖ ଶିଷ୍ୟର ଭିତ୍ତି ଉତ୍ପାଦନ କଲେ ସୁଦ୍ଧା ପ୍ରକୃତ ପକ୍ଷେ ଅଭିଜ୍ଞ ନିକଟରେ କିଛି ବାହାଦୁରୀ ଦେଖେଇ ପାରନ୍ତି ନା ଏ କଥା ଅଛି ଆମର ସେଥିପାଇଁ ଅସଲ ଜିନିଷ ହେଉଛି ଭକ୍ତି ସେ ଭକ୍ତି ଲାଭ ହେଇନି ଭକ୍ତ ଭାବ ପୋଷଣ କରୁନି ଆଉ ତାହାର ପାଣ୍ଡିତ୍ୟ ବିଦ୍ୟା ବୁଦ୍ଧି ପାଣ୍ଡିତ୍ୟ ଉପରେ ନିର୍ଭର କରିକିରି ଯାହା କୁହାଯାଉଛି ତପ ତପସ୍ୟା ନା ବିଦ୍ୟା ତପ ପ୍ରତିଷ୍ଠା ବିଦ୍ୟା ପାଣ୍ଡିତ୍ୟ ତପସ୍ୟା ପ୍ରତିଷ୍ଠା ୟାରି ଉପରେ ଆଧାର କରିକିରି
ভাগতো ব্যাখ্যা করছি তো তাহলে ভাগত বিকুচি সে ভাগতর কথা কিছু জানে না তেমন ভাগত ঠিক ভাবে আমার পরমারাধ্য গুরুদেব কইছন্তি বেদান্ত সূত্রর অকৃত্রিম ভাষ্য অকৃত্রিম ভাষ্য কারণ বেদান্ত সূত্র প্রণেতা হচ্ছন্তি ব্যাসদেব সে ব্যাসদেব ভাষ্য লিখছন্তি যেই সূত্রকর্তা সে যদি করে ব্যাখ্যান তবে সূত্রের মূল অর্থ লোকের হয় জ্ঞান যে সূত্রকর্তা অর্থাৎ ব্যাসদেব সূত্রকর্তা সে যদি ব্যাখ্যা করিবে তাহলে লোকমানে বুঝি পারিবে মূল অর্থ জ্ঞান হবে নচেত কেমতি হব মায়াবাদীগণ শারীরিক ভাষ্য কৃত্রিম কাল্পনিক ভাষ্য লিখিছন্তি তা প্রকৃত ভাষ্য অতএব ভাগবত সূত্রের অর্থরূপ নিজকৃত সূত্রের নিজ ভাষ্য স্বরূপ অতএব ভাগবত করো বিচার ইহা হইতে পাবে সূত্র শ্রুতির অর্থ সার সেথিপাই চৈতন্য চৈতানুত্তর কথা ভাবছি নিজকৃত সূত্রের ভাষ্য ব্যাসদেব নিজকৃত সূত্র ভাষ্য রূপে ভাগবত দেলে তেমন সেই অনুযায়ী ভারতের জনাতীত আচার্য বৈষ্ণব গৌরপ্রিয়জন সেমাঙ্ক আনুগত্যের যদি ভাগবত পাঠ করিব বিচার করিব তাহলে তার তত্ত্ব জানিব ইয়া হইতে পাবে সূত্র শ্রুতির অর্থ সার তা নহলে জানি হব না তাকে এটি কুহাইছে।